ours. Sir, kindly talk to my collector, then you can. No. This land is ours, yeah. Sir, that is the dispute. Why I am talking to your collector? That is the dispute. No. So that is not dispute. So your collector has filed affidavit. This collector, your collector sign is there. I have already. So where is the dispute? Sir, kindly talk to my collector before going inside, sir. Please, sir. Executive magistrate, yes, what is your name? My name is Abhishek Das, sir. Abhishek Das. Yes, sir. Your collector has filed this. What is the date of the filing, sir? No, just watch it. ଓଡ଼ିଶା ମାଟିରେ ଆନ୍ଧ୍ରର ଦାଦାଗିରି ଆନ୍ଧ୍ରର ଅଫିସର ମାନେ ଆସି ଓଡ଼ିଶାର ଅଫିସର ଲୋକ ପ୍ରତିନିଧିଙ୍କୁ କରୁଛନ୍ତି ଅପମାନ ତଥାପି କାହିଁକି ଓଡ଼ିଶା ସରକାର ରକ୍ଷଣାତ୍ମକ ମୁଦ୍ରାରେ କାହିଁକି ଭାଙ୍ଗୁନାହିଁ ସରକାରଙ୍କ ନିଦ ସରକାରଙ୍କ ମୁହଁରେ ତୁଣ୍ଡି କାହିଁକି ଗୋଟିଏପଟେ ସୀମାନ୍ତକୁ ଆନ୍ଧ୍ର କବ୍ଜାକୁ ନେଉଥିବା ବେଳେ ସରକାରଙ୍କ ମନ୍ତ୍ରୀମାନେ ମାତିଛନ୍ତି ପିପିଲି ଉପନିର୍ବାଚନରେ ସ୍ଥିତି ଏମିତି ହୋଇଛି ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲେ ମନ୍ତ୍ରୀ ନିର୍ବାଚନର ପାଠ ପଢ଼ାଉଛନ୍ତି ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ ଦେଖନ୍ତୁ କେମିତି ଆନ୍ଧ୍ରର ଅଫିସର ପ୍ରଥମେ ଓଡ଼ିଶା ମାଟିରେ ଲୋକ ପ୍ରତିନିଧିଙ୍କୁ ଅପମାନ କରୁଛନ୍ତି ଆଉ ପଢ଼ାଉଛନ୍ତି ଗଣତନ୍ତ୍ରର ପାଠ So where is the evidence? I have an order. So who is your collector to give this order in this village? It is purely Andhra village. I don't know. କେବଳ ସେତିକି ନୁହେଁ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ ଓଡ଼ିଶାର ଅଫିସର ମାନଙ୍କୁ କେମିତି ଆନ୍ଧ୍ରର ଅଫିସର ନାଲି ଆଖି ଦେଖାଉଛନ୍ତି କଣ୍ଟେନମେଣ୍ଟ ଜୋନ୍ କହିବା ପରେ ବି କେମିତି ଆନ୍ଧ୍ରର ଅଫିସର ଧସେଇ ପଶୁଛନ୍ତି ତା ଉପରେ ନଜର ପକାନ୍ତୁ କାହିଁକି ରାଜ୍ୟ ସରକାର ଧାରଣ କରିଛନ୍ତି ମୌନବ୍ରତ ଓଡ଼ିଶା ମାଟିର ବିଧାୟକଙ୍କୁ ଅପମାନ ପରେ କାହିଁକି ମୁହଁ ଖୋଲିଲେନି ସରକାର ବିରୋଧୀ ବିଧାୟକଙ୍କୁ ଅପମାନ ସରକାର କାହିଁକି ନେଉନାହାନ୍ତି ଗୁରୁତର ସହ ଆନ୍ଧ୍ର ଅଫିସରମାନେ ଆସି ବାରମ୍ବାର ଦାଦାଗିରି କରୁଥିବା ବେଳେ ସରକାର କ'ଣ ନେବେ ପଦକ୍ଷେପ ରାଜ୍ୟ ସରକାରଙ୍କ ନିରବତା ଆଉ ଆନ୍ଧ୍ରର ଦାଦାଗିରିକୁ ନେଇ ସରକାରଙ୍କୁ ବିରୋଧୀ ସମାଲୋଚନା କରିଥିବା ବେଳେ ପିପିଲି ଉପନିର୍ବାଚନ କଥା କେବଳ କହିବେ ବୋଲି କହୁଛନ୍ତି ସରକାରଙ୍କ ମନ୍ତ୍ରୀ ନିଜେ କୋଟିଆ ଯାଇଥିଲି ପାଟଶୂଳରେ ଯାଇଥିଲି ଇଏ କଳା ଦିବସ 13 ତାରିଖ ଦିନ ଫେବୃଆରୀ 13 ଓଡ଼ିଶା ପାଇଁ ଏକ କଳା ଦିବସ ଥିଲା ଯେଉଁଦିନ ଆନ୍ଧ୍ର ସେଠି ଭୋଟ କରାଇଲା ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଲୋକେ ଆନ୍ଧ୍ରମୁହାଁ କାହିଁ ହେଉଛନ୍ତି ଲୋକଙ୍କୁ ମୌଳିକ ସୁବିଧା ରାଜ୍ୟ ସରକାର ଦେଉନାହିଁ ଉପାନ୍ତ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ପାଉନାହାନ୍ତି ସେ ପାଣି ପାଉନାହାନ୍ତି ଇଲେକ୍ଟ୍ରି ପାଉନାହାନ୍ତି ଯଦି ଆନ୍ଧ୍ର ଇଲେକ୍ଟ୍ରି ଦେଲା ଆନ୍ଧ୍ର ପାଣି ଦେଲା ଲୋକଙ୍କର କ'ଣ ଭୁଲ ଲୋକ ତ ଆନ୍ଧ୍ର ମୁହାଁ ହେଉଛନ୍ତି ତେଣୁ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଲୋକଙ୍କର ମୌଳିକ ସୁବିଧା ପ୍ରତି ନଜର ଦେଉନାହାନ୍ତି ସେଥିପାଇଁ ଲୋକ ଆନ୍ଧ୍ର ମୁହାଁ ହେଉଛନ୍ତି ସୀମାର ସୁରକ୍ଷା ନାହିଁ ଆଜି ଇଏ ସରକାର ବିଜେଡ଼ି ସରକାରର ସୀମା ସୁରକ୍ଷିତ ନାହିଁ କେବଳ ଆନ୍ଧ୍ର ନୁହେଁ ଛତିଶଗଡ଼ ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ଇଏ ତ ସବୁତକ ସୀମା ଅସୁରକ୍ଷିତ ଅଛି ଓଡ଼ିଶା ସରକାର ଜାଣି ରଖିବା ଉଚିତ ଯେ କୋଟିଆବାସୀ ଆମ ସହିତ ନାହାନ୍ତି ଓଡ଼ିଶା ସରକାର ଜାଣି ରଖିବା ଉଚିତ ଯେ ଆନ୍ଧ୍ରା ପୋଲିସ ସିଧାସଳଖ ଆସି ସେଟା ଦମନୀଳ ଆରମ୍ଭ କଲେଣି ଏବଂ ଆମର ଜନପ୍ରତିନିଧିମାନଙ୍କୁ ଆମର ସରକାରୀ କର୍ମଚାରୀମାନଙ୍କୁ କିପରି ଭାବରେ ଅପବ୍ୟବହାର କରୁଛନ୍ତି କାଲି ସର୍ବବିଦ୍ୟମାନ ତତ୍ସଙ୍ଗେ ସଙ୍ଗେ ଗତକାଲି ଓଡ଼ିଶା ପ୍ରଶାସନିକ ଅଧିକାରୀମାନେ କେହି ମଧ୍ୟ ନଥିଲେ ତାଙ୍କ ଏସ୍ପି ଆସି ସେଠାରେ ବିସ୍କେଟ୍ ବାଣ୍ଟୁଛନ୍ତି ସେଠାରେ ମାସ୍କ ବାଣ୍ଟୁଛନ୍ତି ଏବଂ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ଆନ୍ଧ୍ର ସପକ୍ଷରେ ଭୋଟ୍ ଦେବା ପାଇଁ କିନ୍ତୁ ଆମ ସ୍ଥାନୀୟ ଏସ୍ପିଙ୍କର ଦେଖା ନାହିଁ ପ୍ରଶାସନିକ ଅଧିକାରୀମାନେ ଟେଣ୍ଟ ତଳେ ବସିଥିଲେ ଏଥିରେ ଆମେ ଅନୁମାନ କରିହେଉଛି ଯେ ଓଡ଼ିଶା ସରକାର କୋଟିଆ ଅଞ୍ଚଳକୁ ନେଇ କେତେ ସିରିୟସ୍ ଡୋଣ୍ଟ ଇନଷ୍ଟିଗେଟ୍ ଦେମ୍ ଆଇ ସେଡ୍ ଇଟ୍ସ ଏ ଡେମୋକ୍ରାଟିକ୍ କଣ୍ଟ୍ରି
ସୀମାନ୍ତରେ ଆନ୍ଧ୍ର କରୁଛି ଦାଦାଗିରି, ଓଡ଼ିଶା ମାଟିରେ ଆନ୍ଧ୍ର କରୁଛି ନିର୍ବାଚନ, ଓଡ଼ିଶାରେ ଆନ୍ଧ୍ରର ଯୋଜନା ହେଉଛି କ୍ରିୟାନ୍ୱୟନ। ଆଉ ଏ ପରିସ୍ଥିତିରେ ରାଜ୍ୟ ସରକାରଙ୍କ ନିରବତା ସୃଷ୍ଟି କରିଛି ବଡ଼ ପ୍ରଶ୍ନ। କୋଟିଆରୁ ଗୋପାଳ ପାଢ଼ୀ ଓ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।